ଟଙ୍କା କାନ୍ଥରେ ଲେଖା ହୋଇଛି ଭାଗ୍ୟ, ଆଉ ଭାଗ୍ୟକୁ ଆଦରି ଜିଉଛନ୍ତି ଜୀବନ। ନା ଶକ୍ତ କବାଟ ଅଛି, ନା ଖଣ୍ଡେ ଝରକା, ଆଜି ଏ ସିମେଣ୍ଟ କାନ୍ଥ ବି ମାଟିରେ ମିଶିବାକୁ ବସିଲାଣି। ଆଉ ଏତିକି ବେଳେ ଏହି ପାଲ ହିଁ ଭରସା, ପଲିଥିନ ହିଁ ସାହା, ବାଉଁଶର କେହି ଖଣ୍ଡର ଘର ଭିତରେ ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି ଏ ଅସହାୟ ମହିଳା। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ପେଶାମୁଣ୍ଡି ପଞ୍ଚାୟତ ଜୋକପାଣି ଗ୍ରାମର ଚାର ନାୟକ। ନିଜର ବୋଲି କେହି ନାହିଁ, ସ୍ୱାମୀ 40 ବର୍ଷ ହେବ କେଉଁଆଡ଼େ ଚାଲି କଲେ ଯେ ତାଙ୍କର ଖୋଜ ଖବର ମିଳୁନି। ଏପଟେ ଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ଚାରଙ୍କ ଜୀବନ। ଭଙ୍ଗା ଘରେ ଜରିପାଲ ତଳେ ଜୀବନ ବିତାଉଛନ୍ତି ଚାର। ଏପଟେ ଚାରଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ଗାଁ ସାହି ଭାଇଙ୍କ ଆଶ୍ରୟରେ ଏବେ ଜୀବନ ଜିଉଛନ୍ତି ଚାର। ଦୂରରୁ ଏ ଘରକୁ ଦେଖିଲେ ଜୀବନ ଏଠି କେତେ ଦୁର୍ଦ୍ଦଶାରେ ବିତୁଥିବ ଜାଣି ହେଉଛି। ସରକାରୀ ସହାୟତା କହିଲେ ମାସିକ ଭତ୍ତା ଓ 5 କିଲୋ ଚାଉଳ, ଯେଉଁଥିରେ ଜୀବନ ଜୀଇବା ସମ୍ଭବ ନୁହେଁ। ସେଥିପାଇଁ ଏବେ ଅଭାବର ଅନ୍ଧାରି ଭିତରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାର। ମୁଇଁ ବହୁତ ଅସୁବିଧାରେ ଚଳୁଛି, ମତେ ଯାହା ହେଲେ କିଛି ପ୍ରଭୁ ଦୟା କରନ୍ତୁ। ଯଦି ପ୍ରଶାସନ ତରଫରୁ ଏ ଅସହାୟ ମହିଳାଙ୍କୁ କିଛି ସହାୟତା ମିଳନ୍ତା, ତାହେଲେ ଭଲରେ ଟିକିଏ ଜୀବନ ଅତିବାହିତ କରିପାରନ୍ତେ। ଅନୁଗୁଳ ଜିଲ୍ଲା ପାଲଢ଼ା ବ୍ଲକରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।